ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଅଛି। ଏକୁ ରାଜନୈତିକ ରଙ୍ଗ ଦେବା ପାଇଁକି ପ୍ରଚେଷ୍ଟା କରାଯାଉଛି। ଇଏ ଆଦୌ ରାଜନୈତିକ ଘଟଣା ନୁହେଁ। ନିର୍ବାଚନ ସରିଗଲା, ଭାଇଚାରାରେ ଆମେ ସମସ୍ତେ ଚଳୁଛେ ନିଜ ନିଜ ଅଞ୍ଚଳରେ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା ମନେ ପକାଇଦେବି, ଏଇ ଯେଉଁ ଘଟଣାରେ ସଂଶ୍ଲିଷ୍ଟ ଅଛନ୍ତି ଯେଉଁମାନେ, ଯିଏ ଆହତ ଅଛନ୍ତି ବୋଲିକି ଆମେ ଖବର ପାଉଛେ, କଟକ ରୋଡ଼ରେ ଜଣେ ପଞ୍ଜାବୀ ପରବିନ୍ଦର ସିଂ ବୋଲିକି ରହୁଥିଲେ, ତାଙ୍କର ଗାଡ଼ି ପାର୍କିଂକୁ ନେଇକି ଏଇ ଦୀପକ ଜେନା କୋଉଳି ଭାବେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ପୋଲିସଙ୍କ ଉପସ୍ଥିତିରେ। ଯଦି ସେ ଭିଜୁଆଲ ବା ରେକର୍ଡ଼ ନାହିଁ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ପୋଲିସ ଉପସ୍ଥିତିରେ କୋଉଳି ଭାବରେ ତାଙ୍କର ପଗଡ଼ି ଖୋଲିକି ପଞ୍ଜାବର ବା ପଞ୍ଜାବୀମାନଙ୍କର ଯେଉଁ ଅସ୍ମିତାର କଥା ପଗଡ଼ି ଅଛି, ପଗଡ଼ି ଖୋଲିକି ଏଇ ଦୀପକ ଜେନା ତାକୁ ମାରଣାନ୍ତକ ଆକ୍ରମଣ କରିଥିଲେ। ପରମୁହୂର୍ତ୍ତରେ ବିଧାୟକ ଯିଏ ଅଛନ୍ତି ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ଜେନା, ତାଙ୍କ ଘରକୁ ପୋଲିସ ଜଣେ ବନ୍ଧୁକୁ ନେଇକି ରାତି 1:30ରେ ତାଙ୍କ କବାଟକୁ ଗୋଇଠା ମାରିଲେ, ଏବଂ ସିଏ ଭୟରେ ଆଉ କବାଟ ଖୋଲିଲେ ନାହିଁ। ସେଇଦିନ ଆପଣମାନେ ଜାଣିଛନ୍ତି ବିଧାୟକ ପୃଷ୍ଠପୋଷକରେ ବା ସହଯୋଗରେ ବେଲ୍ ହୋଇଗଲେ, ରାତାରାତି ବାଣ ଫୁଟେଇଲେ। ଏଇ ଯିଏ ଶିଖର ଜେନାଙ୍କର ବଡ଼ ପୁଅ, ଇଏ ହେଉଛି ଦୀପକ ଜେନା। ଏଭଳି କାଣ୍ଡ ବହୁବାର ସେ ଅଞ୍ଚଳରେ ସେ ଘଟାଉଛନ୍ତି ପାର୍କିଂକୁ ନେଇକି। ଗତକାଲି ସେଇଭଳିଆ ଘଟଣା ବିବାହ ମଣ୍ଡପ ସମ୍ମୁଖରେ, ଗୋଟେ ଝାରପଡ଼ାରେ ବିବାହ ମଣ୍ଡପ ଅଛି, ପ୍ରଜାପତି ମଣ୍ଡପ, ସେ ସମ୍ମୁଖରେ ଗହଳି ଥିଲା। ପ୍ରଭାତ ମାର୍ଥା, ଯିଏ ଆମର ବିଜେପିର ସେଠିକାର କର୍ପୋରେଟର ପ୍ରାର୍ଥୀ ଥିଲେ, ବହୁ ଅଳ୍ପ ଭୋଟରେ ହାରିଥିଲେ, କେଉଁଠି ନା କେଉଁଠି ତାଙ୍କର ରାଗ ସୁଝିବା ପାଇଁକି ପ୍ରଚେଷ୍ଟା ଚାଲିଛି, ଏଇଭଳି କାଣ୍ଡ କରୁଛନ୍ତି। ଜାଣିଶୁଣିକି ଦୀପକ ଜେନା ଗାଡ଼ିକୁ ଆଗରେ ରଖିକି ଶିଖର ଜେନା, କର୍ପୋରେଟର ତାଙ୍କର ଦାଦା ଯିଏ ଶ୍ରୀଧର ଜେନା, ଏବଂ ତାଙ୍କର ସାନ ଭାଇ ରିଙ୍କୁ ଜେନା, ଇଏ ସମସ୍ତଙ୍କୁ ଡାକିକି ସେଠି ପାଖାପାଖି 40-50ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକକୁ ଡାକିକି ଆରମ୍ଭ କଲେ ଗଣ୍ଡଗୋଳ। ପରମୁହୂର୍ତ୍ତର ଘଟଣା କ'ଣ ହୋଇଛି ପୋଲିସ ଆପଣମାନଙ୍କୁ ସେ କଥା କହିବ, କିନ୍ତୁ ଏହାକୁ ରାଜନୈତିକ ରଙ୍ଗ ନ ଦିଆଯାଉ। କାହିଁକିନା ଏଭଳିଆ ଯେଉଁମାନଙ୍କର ଇତିହାସ ଅଛି ଅପରାଧ ରଚାଇବାରେ, ଯେଉଁମାନେ ଯେତେବେଳେ ଏଇଭଳି ଭାବ କାଣ୍ଡ କରୁଛନ୍ତି, ରାଜନୈତିକ ରଙ୍ଗ ଦେଇକି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଡିମାଣ୍ଡ ଅଛି, ଇଏ ଯଦି ପ୍ରକୃତରେ ଘଟଣା ସତ୍ୟାସତ୍ୟ ପୋଲିସ ଯାହାକୁ ଦଣ୍ଡ ଦେବାର ଅଛି ଦେଉ, କିନ୍ତୁ ଠିକ୍ ରୂପେ ଦେଉ, ଯେମିତି ପରବିନ୍ଦର ସିଂ କେସ୍ରେ ହେଲା ସେଭଳିଆ କଥା ନେଉ। ଯଦି ସେଭଳିଆ କଥା ହେବ, ନିଶ୍ଚିତ ରୂପେ ଏହାର ରଙ୍ଗ ରାଜନୈତିକ ହେବ, ଏ କଥା ଆମେ ଚେତାଇ ଦେଉଛୁ।